ଯେପର୍ଯ୍ୟନ୍ତ ଏ ଫାଇଲ୍କୁ ମୁଁ ଅଫିସରେ ହ୍ୟାଣ୍ଡ ଓଭର୍ ନ କରିଛି ସେ ପର୍ଯ୍ୟନ୍ତ ତୁମେ ଏହାକୁ ଦାୟିତ୍ୱର ସହ କବୋର୍ଡ଼ ଭିତରେ ରଖିବ। ଏ ଫାଇଲ୍ରେ ଥିବା ନମ୍ବର୍ସ ବହୁତ ସେନ୍ସିଟିଭ, ଏଥିରେ ଯଦି ଯାଇ ଟିକିଏ ବି କିଛି ଏପଟ ସେପଟ ହୁଏ ନା, ସେଥିପାଇଁ ମୁଁ ଚାକିରି ଚାଲିଯାଇପାରେ ଆଉ ମୋତେ ଜେଲ୍ ବି ହୋଇପାରେ। ଚନ୍ଦନକୁ ରାସ୍ତାରୁ ହଟେଇବା ପାଇଁ ଏ ଫାଇଲ୍ ହିଁ ମୋର ସବୁଠୁ ବଡ଼ ଅସ୍ତ୍ର ହେବ।